ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ମୁଁ ଆପଣଙ୍କୁ ଏହି ଚ୍ୟାନେଲର ଗୋଟିଏ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କିଛି ଇଣ୍ଡିଆନ୍ ୱେଡ଼ିଂ ମାନେ ଭାରତୀୟ ବାହାଘର ଦେଖେଇବାକୁ ଯାଉଛି। ତ ଟାଇମ୍ ବର୍ବାଦ ନ କରି ଚାଲନ୍ତୁ ଆରମ୍ଭ କରିବା। هلا اجا الزعيم العظيم. ଆପଣ ଏବେ ଦେଖିବାକୁ ଯାଉଛନ୍ତି ଇଣ୍ଡିଆନ୍ ୱେଡ଼ିଂ ମ୍ୟାଟ୍ରିମୋନିଆଲ ଆଡ଼୍, ମାନେ ବାହାଘର ପାଇଁ ଦିଆଯାଉଥିବା ଆଡ଼ଭର୍ଟାଇଜମେଣ୍ଟସ୍। Hello, myself Jigna. I am strict vegetarian from a strict Guju family. I see boy who has been to US of America at least once. I would like a simple quality in him. He should be an expert kite flyer and has a house with terrace to fly kites on Makar Sankranti. ଝିଅ ପିଲାମାନଙ୍କ ଡିମାଣ୍ଡ ଏମିତି ଥାଏ ଯେ ପୁଅ ପଇସା ବାଲା ହେବା ଦରକାର, ପୁଅ ସ୍ମାର୍ଟ ହେବା ଦରକାର, ପୁଅ ପାଖେ ଭଲ ଗାଡ଼ି ଥିବା ଦରକାର, ପୁଅର ଭଲ ଘର ଥିବା ଦରକାର। ଆକୁ ତ କିନ୍ତୁ ଖାଲି ଗୋଟିଏ ଗୁଡ଼ି ଉଡ଼େଇଲା ବାଲା ଦରକାର। ମାନେ ଆପଣଙ୍କୁ ଖାଲି ଗୁଡ଼ି ଉଡ଼େଇ ଆସୁଥିବ ଆଉ ଏ ଝିଅ ଆପଣଙ୍କୁ ବାହା ହେବା ପାଇଁ ରାଜି ହୋଇଯିବ। କିଏ କହୁଛି ଝିଅ ଖୋଜିବା ଏତେ କଷ୍ଟ କାମ ବୋଲି? Hello, I am Vinod Kambli. Do not to be mistaken to the great cricketer. Though I am a batter and I have batted on the all type of pitches, flat or grassy. As you can see, I have three times ଏ ଭାଇ ତ ଆମର ଗୋଲ୍ଡ ମେଡାଲ ଉଠିକି ନେଇ ଆସିଲେ। ଏ ଭାଇ ଦେରେ, ମୋ ପାଇଁ ଗୋଲ୍ଡ ମେଡାଲ ଅଛି। Myself Jwala and my friend say I'm very hot. ଛାଡ଼ିଦେ, ଏ ଭୁଲ ଧାରଣା ଛାଡ଼ିଦେ ଆଉ ସେ ସାଙ୍ଗମାନଙ୍କୁ ବି ଛାଡ଼ିଦେ ଯେଉଁମାନେ ତୋ ମୁଣ୍ଡରେ ଏମିତି ଭୁଲ ଧାରଣା ପୁରଉଛନ୍ତି। ତ ଏବେ ଦେଖନ୍ତୁ ଆକ୍ଚୁଆଲି ବାହାଘର ଦିନ କ'ଣ ହୁଏ। माला पहनाइए लड़की, माला पहनाए बेटा, माला पहना। लड़की, माला पहनाए। ମାଳ ନ ପକଉନୁ, ତଳେ ପଡ଼ିଗଲାଣି। ନିଜେ ବାହାଘର ଦିନ ଦି ଚାରି ପ୍ୟାକ୍ ମାରିକି ଆସିଲେ ଏମିତି ହିଁ ହବ। ଆଉ ବେଶୀ ଏକ୍ସାଇଟେଡ୍ ହେଇଗଲେ ଅବସ୍ଥା କ'ଣ ହୁଏ ନିଜେ ଦେଖନ୍ତୁ। ବାହାଘର ପରେ ଲଢ଼େଇ ହୁଏ ମୁଁ ଶୁଣିଛି, ଇଏ ତ ବାହାଘର ଦିନ ହିଁ ଲଢ଼େଇ ଚାଲିଛି। ଲାଗୁଛି ସ୍କୁଲରେ ପଢ଼ିଲା ବେଳେ ଝିଅଟି ଆଥଲେଟ୍ ଥିଲା ଏବଂ ତା ବାହାଘର ବେଳେ ହିଁ ତାର ସବୁ ଟ୍ୟାଲେଣ୍ଟ ଦେଖେଇଦେଲା। ଦେଖିପାରୁଥିବେ କି ବର ଘୋଡ଼ା ଉପରେ ବସି ଷ୍ଟନ୍ ଦେଖୁଛନ୍ତି। ପାଖରେ ଥିବା ଲୋକର ମନ ପଡ଼ିଲା ଯେ ଘୋଡ଼ାର ଲାଞ୍ଜ, ସେ ତାକୁ ଧରି ପକେଇଲା ଓ ଆକ୍ସିଡେଣ୍ଟ ହେଇଗଲା। ଲାଗୁଛି ଏଠାରେ ବର ଏକ୍ସାଇଟେଡମେଣ୍ଟରେ ନିଜର ପେଣ୍ଟର ନାଡ଼ା ବାନ୍ଧିବା ଭୁଲି ଯାଇଛି। ଆପଣ ଏବେ ଦେଖିପାରୁଥିବେ ଝିଅ ବିଦା ହେଉଛି। ନିଜ ଘର ଛାଡ଼ି ଯାଉଥିବାରୁ ଝିଅଟି କାନ୍ଦୁଛି। ଏବେ ଆମେ ଦେଖିପାରୁଥିବେ ଯେ ବର ମହାଶୟ ମଧ୍ୟ କାନ୍ଦୁଛନ୍ତି। ଆରେ ବାଡ଼ି ବଡ଼ା, ତୁ କ'ଣ ପାଇଁ କାନ୍ଦୁଛୁ? ସେ ତା ଘର ଛାଡ଼ି ଯାଉଛି ବୋଲି କାନ୍ଦୁଛି, ତୁ କ'ଣ ପାଇଁ କାନ୍ଦୁଛୁ କହିଲୁ? ଆପଣ ଏଠାରେ ଦେଖିପାରୁଥିବେ ଯେ ଝିଅଟିର ବିଦାୟୀ ହେଉଛି ବୋଲି ସେ କାନ୍ଦୁଛି ଓ ସେତିକିବେଳେ ଯାଇକି ତା ମା ତାକୁ ଗୋଟେ ସ୍ପିୟର ମାରିଦେଲେ। ଆପଣ ଏଠାରେ ଦେଖିପାରୁଥିବେ ଗୋଟିଏ ଝିଅ ପୁଅଙ୍କର ବାହାଘର ହେଉଛି ଓ ସେ ପୁଅଟାକୁ ଲାଗୁଛି ବିଶ୍ୱାସ ହେଉନି ତା ବାହାଘର ହୋଇଯାଇଛି ବୋଲି, ସେ ଡ୍ୟାନ୍ସ କଲାଣି। ପଣ୍ଡିତ ପ୍ରସାଦ ଦେଉଛି, ତାକୁ ମଧ୍ୟ ସେ ନେଉନାହିଁ। ବାହାଘର କଥା ଚାଲିଛି ମାନେ ଆମେ ନାଚକୁ କେମିତି ଭୁଲିଯିବା? ତ ଚାଲନ୍ତୁ କେତେ ପ୍ରକାର ନାଚ ଦେଖିବା। First peacock dance. କୁକୁଡ଼ା ଡ୍ୟାନ୍ସ। ନାଗିନ୍ ଡ୍ୟାନ୍ସ। ଆଉ ଯାହାର କିଛି ମାନେ ନାହିଁ, WTF dance. ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ମୁଁ ଦେଖାହେବି ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟିକୁ ବି ବଜାଇ ଦିଅନ୍ତୁ। ତ ବାଏ ଫ୍ରେଣ୍ଡସ୍।